କରୋନା ମହାମାରୀ ସମୟରେ ବଦଳିଲା ବ୍ୟବସାୟର ପନ୍ଥା। ଟେଣ୍ଟ ବ୍ୟବସାୟରୁ ପାଲଟିଗଲେ ଚା ବ୍ୟବସାୟ, ସେ ପୁଣି ରାଜ୍ୟ ରାସ୍ତାରେ। ଦେଖନ୍ତୁ ସେ କିଏ, କାହିଁକି କଲେ ଚା ବ୍ୟବସାୟ। କରୋନା ବଦଳାଇଦେଲା ପେଶା, ଟେଣ୍ଟ ବ୍ୟବସାୟରୁ ପାଲଟିଲେ ଚା ବ୍ୟବସାୟୀ। ରାଜ୍ୟରେ କରୋନା କଟକଣା କୋହଳ ହୋଇଛି। ବାହାଘର ବ୍ରତଘର ପାଇଁ ଅନୁମତି ରହିଛି ନିଶ୍ଚିତ, ହେଲେ ସୀମିତ ବ୍ୟକ୍ତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ରହିଛି, ଫଳରେ କାମ ନଥିବାରୁ ଟେଣ୍ଟ ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। ଶେଷରେ ଉପାୟନ ପାଇଁ, ପରିବାର ପ୍ରତିପୋଷଣ ପାଇଁ ବୃତ୍ତି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି ଡିଜେ ମାଲିକ କାର୍ତ୍ତିକ ଚରଣ। 18 ଦିନ ହେଲା ନୟାପଲ୍ଲୀଠାରେ କରିଛନ୍ତି ଚା ଦୋକାନ, ଏବେ ସେଥିରୁ ଚାଲୁଛି ତାଙ୍କ ପରିବାର। ଲାଇଟ୍ ସାଉଣ୍ଡ ବେପାର କରୁ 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 ବର୍ତ୍ତମାନ ସେଇଟାରେ ହିଁ ମୁଁ ପେଟ ପୋଷଣ କରେ, କିନ୍ତୁ ବର୍ତ୍ତମାନ କରୋନା ଯୋଗୁଁ ଟୋଟାଲ କାମଧନ୍ଦା ବନ୍ଦ ହୋଇଯିବାରୁ ଆମେ ପୁରା 10 ଜଣ ପରିବାର କୌଣସି ପ୍ରକାର ଖାଇବା ପିଇବା ନ ପାଇକିରି କିଏ କେଉଁ ପ୍ରକାର କାମ କରିବାକୁ ପଡ଼ୁଛି, ବାହାର କାମ କିଛି କରିପାରିବିନି। ତେଣୁ ଫୁଟପାଥ ଉପରେ ମୁଁ ଗୋଟେ ଛୋଟିଆ ଚା ଦୋକାନଟେ କରିକିରି ଆଉ ପ୍ରତିପୋଷଣ ହେଉଛି। ବାହାଘର ସିଜିନ୍ ହେଉ ବା ଲୋୟର ପିଏମ୍ଜିରେ ଧାରଣାସ୍ଥଳ, ବିକ୍ଷୋଭ ହେଲେ ଖୋଜା ପଡ଼ନ୍ତି କାର୍ତ୍ତିକ। ଦୀର୍ଘ 14 ବର୍ଷର ଅଭିଜ୍ଞତା ଯୋଗୁଁ ଲାଇଟ୍ ସାଉଣ୍ଡ ଓ ଡିଜେ ବ୍ୟବସାୟ ଭାବରେ ତାଙ୍କର ଖୁବ୍ ନାଁ ଥିଲା। ଏଥିରେ ନିଜ ପରିବାର ସମେତ ଆଉ 10ଟି ପରିବାର ଚଳୁଥିଲା, ମାତ୍ର ଯେବେଠୁ କରୋନା ଆସିଲା ସେବେଠୁ କାମଧନ୍ଦା ବନ୍ଦ ରହିଛି। ସେ ଯେଉଁ କର୍ମଚାରୀମାନଙ୍କୁ ରଖି କାମ କରାଉଥିଲେ ସେମାନଙ୍କୁ ଦରମା ଦେଇ ନପାରିବାରୁ ଅନ୍ୟତ୍ର ଚାଲିଗଲେ, ଏଣେ ଘରେ ସାଇତିଥିବା ଜିନିଷଗୁଡ଼ିକ ବ୍ୟବହାର ହୋଇନପାରିବାରୁ ସେ ସବୁ ଅଚଳ ହୋଇଗଲାଣି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ କିଛି ପଦକ୍ଷେପ ନେବାକୁ କହିଛନ୍ତି କାର୍ତ୍ତିକ ଦେହୁରୀ। ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଉଛୁ, ଅତି କମ୍ରେ 400ରୁ 500 ଲୋକଙ୍କ ପାଇଁ ଯଦି ବାହାଘର ବ୍ରତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଦି ଦିଅନ୍ତି, ତାହେଲେ ଆମେ ଯେତେ ସବୁ ଅଲ୍ ଓଡ଼ିଶାର ସମସ୍ତେ ଲାଇଟ୍ ସାଉଣ୍ଡ ଟେଣ୍ଟ ସମସ୍ତେ ସେଥିରେ ଆମେ ପ୍ରତିପୋଷଣ ହୁଅନ୍ତୁ, ଆଉ ସେ ଯେଉଁ ଲୋକଗୁଡ଼ାକ ବି କାମ କରୁଥିଲେ ଆମେ ଡାକିକିରି ପୁଣି ପୁନରାବୃତ୍ତି ସେଇ ଟାଇମ୍ରେ ସେଇଭଳିଆ ଆମେ ଇଏ କରିପାରନ୍ତୁ। କିନ୍ତୁ ସରକାର ଚିନ୍ତା କଲେ ସେମାନେ ବଞ୍ଚିଥିବେ କେମିତି, ସେମାନେ ତ ବନ୍ଦ କରି ଘରେ ବସିଗଲେ, କିନ୍ତୁ ଗୋଟେ ସାଧାରଣ ଲୋକ ଯିଏ ବ୍ୟବସାୟ କରି ତାଙ୍କ ଅଣ୍ଡରେ ଯେଉଁ କିଏ 20 ଜଣ 30 ଜଣ 40 ଜଣଙ୍କୁ ଦାନା ଦେଇପାରିଲେ, କିନ୍ତୁ ତାଙ୍କୁ କ'ଣ ସରକାର ଗଭର୍ଣ୍ଣମେଣ୍ଟ ଚାକିରି ଦେଇପାରିବେ କି? ଏଣୁ ସେମାନେ ବଞ୍ଚିବେ କେମିତି? କେବେ ସରକାର ସେ କଥା ଚିନ୍ତା ନକରି ସେମାନେ ବନ୍ଦ କରି ବସିଯାଉଛନ୍ତି, କିନ୍ତୁ ସାଧାରଣ ଲୋକ ଜଣେ ବ୍ୟବସାୟ କଲା ସିଏ ବଞ୍ଚିବ କେମିତି? ଯିଏ ଟେଣ୍ଟ ହାଉସ୍ କରିକି ମାନେ 10 ଜଣ 15 ଜଣ ଲୋକ ରଖୁଥିଲା, ସିଏ ଆଜି ନିଜେ ଚା ଦୋକାନ କରି ଅଙ୍ଗିଠା ଗ୍ଲାସ୍ ଦେଉଛି। କିନ୍ତୁ ସରକାର ଚିନ୍ତା କରିବା ଦରକାର ଯେ ଗୋଟେ ଲୋକ ବଞ୍ଚିବ କେମିତି, ଯେଉଁ ସଂସ୍ଥା ଯିଏ କରିଥିଲେ ସେମାନେ କେମିତି ଚଳିବେ। ବିବାହ ବ୍ରତଘର ସବୁ ପାଇଁ ମିଳିଲା ରାଜ୍ୟ ସରକାରଙ୍କ ଅନୁମତି, କିନ୍ତୁ ଟେଣ୍ଟ ବ୍ୟବସାୟୀଙ୍କୁ ଏପର୍ଯ୍ୟନ୍ତ ମିଳିଲାନି କୌଣସି ପ୍ରକାରର ଅନୁମତି। ନା ଏବେ ସେମାନଙ୍କ ପାଖରେ ଅଛି ଟଙ୍କା, ନା ଅଛି ବ୍ୟବସାୟ କରିବାର ଅନୁମତି। ସେଥିପାଇଁ ତ ଟେଣ୍ଟ ବ୍ୟବସାୟରୁ କାର୍ତ୍ତିକ ପାଲଟି ଯାଇଛନ୍ତି ଚା ବ୍ୟବସାୟୀ, ସେ ପୁଣି ରାଜ୍ୟ ରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।